कोटिया चक्रांत परे गंजाम सीमांत रे आंध्रर षड्यंत्र विस्तारवादी नीति आपणाई ओडिशा सीमा को प्रवेश सीमांत रे पहुंची पारुनी ओडिशा सरकारको योजना जहा फल रे आंध्र विभिन्न योजनार प्रलोभन देखाई सीमारे रचुछि षड्यंत्र गंजाम जिलार पात्रपुर ब्लकर सीमावर्ती गांगुडीकु निजसह सामिल करबाकु चाहुछि आंध्र आउ एते सबु परे भी ओडिशा सरकारको निद खुलुनी पात्रपुर ब्लकर तुम्बा एवं बुराताल पंचायत एही दुई पंचायतर 21 टी गां आंध्र सीमारे रहिछि बर्षा दिने एही अंचलर गांगुडीक बाह्य जगतरु विच्छिन्न होइ जांती अनेक गांकु रास्ता नथिबा बेले सामान्य मौलिक सुविधा भी एठी सात सपन ସେଇଟା ମାନେ ବର୍ଷା ହେଲା ଏକା ଅସୁବିଧା ହେଉଛି ଆଉ ଏଇଟା ହେଇଯାଇଥାନ୍ତା ଗୋଟେ ବ୍ରିଜ ହେଇଥାନ୍ତା ବୋଲେ ଆମକୁ ଓଡ଼ିଶା ଆନ୍ଧ୍ର ସମସ୍ତଙ୍କୁ ଯିବା ଆସିବାର ସୁବିଧା ହେଇଥାନ୍ତା ଆଉ ଆମେ ବି ଏବେ ଓଡ଼ିଶା ଗଲେ ପକ୍କା ରାସ୍ତା ନାହିଁ ଆମର ଆନ୍ଧ୍ରରେ ପକ୍କା ରାସ୍ତା ହେଇଛି ଆମର ମାନେ ନଦୀ ପଟରୁ ଯଦି ଏଇଟା ହେଇଥାନ୍ତା ବୋଲେ ସମସ୍ତଙ୍କ ପାଇଁ ଆମର ଉଭୟ ଓଡ଼ିଶା ଆନ୍ଧ୍ର ସମସ୍ତଙ୍କୁ ସୁବିଧା ହେଇଥାନ୍ତା ପାଉଛୁ କିଛିଟା ସେବା ପାଇନୁ ବୋଲିକି ଆମେ କହିବାଟା ଉଚିତ ନାହିଁ ହଁ ଆନ୍ଧ୍ରଟା ଆମକୁ ଟିକେ ଅଧିକ ସୁବିଧା ଅଛି ଆଉ ଓଡ଼ିଶା ପଟେ ତ ବର୍ଷା ଦିନରେ ବହୁତ ଅସୁବିଧା ଆଉ ଡେଲିଭରି କେସ୍ ଯାଇପାରୁନି ଆଉ ନଦୀରେ ପାଣି ପଡ଼ିଗଲେ ଆଉ ବ୍ରିଜ୍ଟା ହେଇଥିଲେ ଭଲ ହୁଅନ୍ତା ଆଉ ଆନ୍ଧ୍ରପଟୁ ସୁବିଧା ଅଛି ଆନ୍ଧ୍ର ଏଠିକି ବସ୍ ଆସୁଛି ଆନ୍ଧ୍ରପଟୁ ସୁବିଧା ଅଛି କରେଣ୍ଟ ଫରେଣ୍ଟ ସବୁ ସଫିସିଏଣ୍ଟ ହେଉଛି ଆନ୍ଧ୍ରରେ ଆଉ ଆନ୍ଧ୍ରରେ ଭଲ ଲାଗୁଛି ଆଉ ଆନ୍ଧ୍ର ପେନ୍ସନ୍ ଦେଉଛି ଆଉ ବୃଦ୍ଧା ପେନ୍ସନ୍ 2500 ଚାଉଳ ଘର ଘରକୁ ଆଣିକି ଦେଉଛି ଓଡ଼ିଶା ପଟୁ ଆମ୍ବୁଲାନ୍ସ ଆସିପାରୁନି ଯାହାଫଳରେ ସ୍ୱାସ୍ଥ୍ୟ ସେବା ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି ଗାଁ ଗାଁ ବୁଲି ଭତ୍ତା ସହ ରାସନ ବାଣ୍ଟିବା ସହ ମାଗଣା ବିଦ୍ୟୁତ୍ ମଧ୍ୟ ଯୋଗାଇ ଦେଉଛି ଆନ୍ଧ୍ର ଯାହାଫଳରେ ଓଡ଼ିଶା ସରକାରଙ୍କ ଉପରେ ଭରସା ହରାଇ ପଡ଼ୋଶୀ ରାଜ୍ୟର ଗୁଣ ଗାଉଛନ୍ତି ଏହି ଅଞ୍ଚଳର ଲୋକେ ଆଉ ସବୁଠାରୁ ବଡ଼ କଥା ନିର୍ବାଚନରେ ଅଞ୍ଚଳବାସୀ ଦୁଇଟି ରାଜ୍ୟକୁ ଭୋଟ ଦିଅନ୍ତି ବୋଲି ନିଜେ ଅର୍ଗସ୍ କ୍ୟାମେରା ଆଗରେ କହିଛନ୍ତି ଆନ୍ଧ୍ର ପ୍ରଦେଶରେ ସେ ପାଇଁ ବୋଲି ଟାଙ୍କି ଆମକୁ ଆମ ଟାଙ୍କି ପାଇଁ ବୋଲିକି ସପ୍ଲାଏ କରାଯାଇଛି ସେଟା ଘର ପାଇଁ ପିଛା ବୋଲି ପାଇଁ ବୋଲିକି ଘର ଘର ପିଛା ପାଇଁ ବୋଲିକି କାମ କମ୍ପ୍ଲିଟ୍ କରାଯାଇଛି ଓଡ଼ିଶାଙ୍କ ସେ ତ ପର୍ବତ ଝରଣା ତାଙ୍କୁ ଓଡ଼ିଶାଙ୍କ ଦେଲେ ସେଟାକୁ ପରନି ଏଇଟା ପାଇଁ ବୋଲି ଆଉ କିଛି କହୁନି ବୋଇଲେ ଆଉ ଏମିତି ପାଣି ଏମିତି ଆସିବ ବୋଇଲେ ଅସୁବିଧା ହେଉଛି ସେଟା ଏଇଟା ବ୍ରିଜ ଟିକେ ବାନ୍ଧିଲେ ଏକା ଆମକୁ ସୁବିଧା ରହିବ ଆନ୍ଧ୍ରକୁ ଆମେ ଯାଉନୁ ସିନା ଆମେ ଓଡ଼ିଶା ହଁ ହଁ ଆମ ପଞ୍ଚାୟତରେ ତୁମ୍ବା ପଞ୍ଚାୟତ ଆମର ଗୋଟିଏ ପଟେ ଆନ୍ଧ୍ରର ଲୋଭନୀୟ ଅଫର ସହିତ ଯୋଗାଯୋଗ କରିବା ପାଇଁ ରାସ୍ତା ମଧ୍ୟ ଚକାଚକ ରହୁଥିବା ବେଳେ ଅନ୍ୟପଟେ ଓଡ଼ିଶାକୁ ସଂଯୋଗୀକରଣ କରୁଥିବା ଏହି ମହେନ୍ଦ୍ର ତନ୍ୟା ନଦୀ ଉପରେ ହୋଇପାରୁନାହିଁ ଦୀର୍ଘ ବର୍ଷ ହେଲା ବ୍ରିଜ୍ଟିଏ ଆଉ ଯାହାକୁ ନେଇକି ସୀମାନ୍ତ ଅଞ୍ଚଳବାସୀମାନେ ଆନ୍ଧ୍ର ଉପରେ ମଧ୍ୟ ନିର୍ଭର କରିଥାନ୍ତି ତେବେ ଦେଖିବାର କଥା ରାଜ୍ୟ ସରକାରଙ୍କ ଆଖି କେବେ ପଡ଼ୁଛି ଏବଂ ସୀମାନ୍ତରେ ଥିବା ଏ ମହେନ୍ଦ୍ର ତନ୍ୟା ନଦୀ ଉପରେ ବ୍ରିଜ୍ଟିଏ କେବେ ହେଉଛି ତାହା ସମୟ କହିବ କ୍ୟାମେରା ପର୍ସନ୍ ସତ୍ୟଙ୍କ ସହିତ ପୀତାମ୍ବର ନାହକ ଅର୍ଗସ୍ ନ୍ୟୁଜ୍